ସାଙ୍ଗମାନେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଆଉ ମୁଁ ଭିଡ଼ିଓଟା ବନେଇ ବି ପାରୁନଥିଲି, ମାନେ ଟାଇମ୍ ଜମା ବି ହେଉନଥିଲା। ସକାଳୁ ଜିମ୍ ଯାଉଥିଲି, ଜିମ୍ରୁ ଆସିକି ପୁଣି 5ଟା ଉଠି ଜିମ୍ ଯିବି, ଜିମ୍ରୁ ଆସିକି ପୁଣି ବାହାରିବି ଡ୍ୟୁଟି, ଟାଇମ୍ ଜମା ବି ହେଉନଥିଲା। ଆଜି ସଣ୍ଡେ ଅଛି, ଜିମ୍ ଇଜ୍ କ୍ଲୋଜ୍। ଏବେ ଉଠିଲି, ଏବେ ଟାଇମ୍ 7ଟା ଖଣ୍ଡେ ହେବ। ଆଉ କାଲି ଲେଗ୍ ଥିଲା, ଲେଗ୍ ମାରିଲି, ମୁଁ ଆଉ ଉଠି ପାରୁନି କି ଚାଲି ପାରୁନି, ମୋ ପେଣ୍ଡା ଏତେ ଦର୍ଜ ହେଇଛି। ଆଉ ଛାଡ଼ ସେ କଥା, ଆଉ କ'ଣ କରିବା, ଆଉ ଡରିକି କ'ଣ ଜିମ୍ ଯିବାନି, ଯିବାକୁ ପଡ଼ିବ। ଚାଲ ଯିବା। ଉଠି ଆସି ଯାଉଛି ଟିକେ ପଇଡ଼ ଟିକେ ପିଇବା, ପେଟ କାହିଁ ଗୁଡ଼ୁମୁଡ଼ୁ ହେଉଛି, 3 ଦିନ ହେଲେ ଖାଲି ମଟନ୍ ଖିଆ ହେଇଛି। ଆଉ ଚାଲ ଯିବା, ପଇଡ଼ ଟିକେ ପିଇବା, ପଇଡ଼ ପିଇକି କଫି ଟିକେ ପିଇବା, କଫି ଟିକେ ପିଇକି ରୁମ୍କୁ ଆସିବା, ରୁମ୍କୁ ଆସିକି ଡ୍ୟୁଟି ବାହାରିବା। ଆଉ ଚାଲ, ଆଜି ସଣ୍ଡେରେ ଆଜି କ'ଣ ଖିଆ ହେଲା କ'ଣ ନାହିଁ ଭିଡ଼ିଓ ବି କରି ଚାଲିବା। ଚାଲ ଯିବା। ଏଇ ରୁମ୍ରୁ ବାହାରି ପଡ଼ିଲେ, ଏବେ ଚାଲିଲି। ଏବେ ଯିବା, ପଇଡ଼ ଟିକେ ପିଇବା ଆଗ, ପଇଡ଼ ପିଇ ସାରିକି କଫି ଟିକେ ପିଇବା, ପିଇ ସାରିବା ପରେ ଆସିବା ରୁମ୍କୁ। ପୁଣି ଆଜି ବୁଢ଼ା ଘଟିକି ଯିବାକୁ ପଡ଼ିବ ଚାବି ଆଣିବା ପାଇଁ। ଚାଲ ଯିବା। ରୁମ୍ରୁ ବାହାରି ପଡ଼ିଛି, ଏବେ ଚାଲିଲି ଆଉ। ଚାଲ, ଆସିକି ରୋଡ଼ ଉପରେ ପହଞ୍ଚିଗଲି। ଆଉ ପଇଡ଼ ଏବେ ଅଛି ନା ନାହିଁ ଟିକେ ଦେଖିଦେବା, ଦୋକାନଟା ଆଜି ପଡ଼ିଛି ନା ନାହିଁ। ଅଙ୍କଲ ଆମର ପକେଇ ଦେଇଛନ୍ତି, ଏଠି ଭଲ କଷ୍ଟମର ବି ଅଛନ୍ତି। ସେ ପଇଡ଼ ଦୋକାନକୁ ଯାଇଥିଲି, ପଇଡ଼ ଦୋକାନରେ ମୁଁ ଯାହା ପାଖରୁ ପଇଡ଼ ପିଏ ସେ ଟୋକା ନଥିଲା, ମୁଁ ଆଉ ଗୋଟେ ଜାଗାକୁ ଯାଉଛି। ସେ ମୋର ରେଗୁଲାର ଚିହ୍ନାଟା ନା, ସେ ଟିକେ କମ୍ ନେଇପାରିବ। ଯାଉଛି ବିଜୟ କଲେଜ ଗଲେ ଯାଉଛି, ଆଗେ କଳ୍ପନା ଟିକେ ପିଇବି, କଳ୍ପନା ଟିକେ ପିଇକି ଆଉ ବାହାରିବି, ପୁଣି କଫି ଟିକେ ପିଇବି, ଡ୍ୟୁଟି ବାହାରିବା ଆଉ। ଚାଲ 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 ଚାଲ। ମର୍ଣ୍ଣିଂ ଭିଉ ଏଠି ଚାଲ ଯିବା। ପେଟଟା ଖାଲି ବୋଉ, ମୁଁ 3 ଦିନରେ ମଟନ୍ ଖାଉଛି ଯେ ପେଟ ପୁରା ଗୋ। ଜୁଡ଼ିସିଆଲି କୋର୍ଟ, ଜୁଡ଼ିସିଆଲି କୋର୍ଟ। ପଇଡ଼ ପିଇଦେଲେ ଏବେ ବାହାରିବା ଏବେ ରୁମ୍ରୁ ଫ୍ରେଶ୍ ହେଇକି ଡ୍ୟୁଟି ବାହାରିବା ଆଉ। ପଇଡ଼ କଫି ଟିକେ ପିଇକି ରୁମ୍ରେ ପହଞ୍ଚିଗଲି। ଆଉ ଏବେ ବାହାରିବା ଡ୍ୟୁଟି। ଆସିଲା ବେଳେ ବର୍ଷା ଜୋରରେ ହେଲା ଯେ ଓଦା ହେଇଗଲି, ଓଦା ହେଇକି ପ୍ୟାଣ୍ଟ ସାର୍ଟ ଶୁଖିଛି ଏଠି। ଆଉ ଏବେ ଡ୍ୟୁଟି ବାହାରିବା, ଯିବାକୁ ପଡ଼ିବ ଘର ଦୋକାନ ଓନରଙ୍କ ଘରକୁ ଚାବି ଆଣିବା ପାଇଁ। ଯିବା, ଏବେ 9ଟା ବାଜିଗଲାଣି, 9ଟା 15 ଭିତରେ ମୋତେ ଫ୍ରେଶ୍ ହେଇକି ବାହାରିକି ଟିକେ ସଫା କରିବାର, ସଫାସଫି କରିକି ବାହାରିବା ଆଉ। ଚାଲ ଯିବା।
ଚୁଡ଼ା ଅଛି ଛତୁଆ ଅଛି ଖାଇବି ନହେଲେ ବାହାରେ ଯିବୁ ଉପମା ଟାଇମ୍ ହେଲେ ଆଉ ଚାଲ ଯିବା। ଫାଇନାଲି ଆସିକି ଆମ ଦୋକାନରେ ପହଞ୍ଚିଗଲି। ଦୋକାନଟା ଖୋଲା ହେଇନି ଆଉ ଏଇଠି ଆମର ଗୋଟେ ମୋବାଇଲ ଦୋକାନ ଭାଇ। ତମ ଦୋକାନ ନା କ'ଣ? ବ୍ରେନଜେଟ୍ ଦୋକାନ ମୋବାଇଲ ସବୁ ଗୋଟେ ଅଛି ତାଙ୍କର। ଏଠି ଭଲ ରିପାରିଂ ଫାରିଂ ସବୁ ବି ହେଉଛି କାଉଣ୍ଟରରେ। ଏଠି କାଉଣ୍ଟର ଭିତର ଏଇଟା ଆମର 7 ନମ୍ବର 8 ନମ୍ବର ଗଳି ମଝିରେ ପଡ଼ୁଛି କୁଚିନା ତଳେ। ଟୋଟାଲ ଡିସପ୍ଲେ ସବୁ ପଡ଼ୁଛି ନା ସବୁ ମଦରବୋର୍ଡ଼ ମୋବାଇଲ ଡିସପ୍ଲେ ସବୁ ଟୋଟାଲ ରିପାରିଂ ହେଉଛି। ଟିକେ ଭଲ ମୋ ଚିହ୍ନାରେ ଟିକେ ଆଇଲେ ଶସ୍ତାରେ ଟିକେ ହେବ ଆଉ ଭଲ ରେଟ୍ରେ ମିଳୁଛି। ସବୁ ଜିନିଷ ବିକ୍ରି ହେଉଛି ଦେଖନ୍ତୁ ଟିକେ। ଆମ କାଉଣ୍ଟରଟା ଖୋଲା ହେଇନି, ଖୋଲା ହେବ ଏବେ। ଯାଉଥିଲି ଓନରଙ୍କ ପାଖକୁ ଚାବି ଆଣିବାକୁ, ଓନର କହିଲେ ମୁଁ ନେଇକି ଆସୁଛି ତୁ ପଳେଇ ଆ। ମୁଁ ତ କାଉଣ୍ଟର ଟିକେ ପଳାଇଲି। କାଉଣ୍ଟର ଖୋଲିକି ଥୁଆ ହେଇଛି, କଷ୍ଟମର ଗୋଟେ ଠିଆ ହେଇଛି। ହଉ ଚାଲ ଦେଖିବା ଆଜି ଦିନଟା କେମିତି କଟୁଛି। ଆଜି ସଣ୍ଡେ ଅଛି ନା, 6ଟା 7ଟାରେ ବନ୍ଦ ହେଇଯିବ। ଚାଲ ଦେଖିବା ଆଜି ଦିନଟା କେମିତି କଟୁଛି। ଚାଲ ଆମ କାଉଣ୍ଟର ଖୋଲା ହେଇଯାଇଛି, ଦେଖାଗଲା କାଉଣ୍ଟର ଭିତର ଆଉ ବାହାରଟା ବି ଦେଖେଇଦେବି। ଜାଣିଛି ସାର୍ ଟିକେ ବାହାରଟା ଦେଖି ଦେଇକି ଆସିବେ। କାଉଣ୍ଟର ବାହାରଟା ସେ ଦେଖେଇଦେବ ଦୋକାନ ନେମ୍ ପ୍ଲେଟ୍ଟା। ଫୋନ୍ଟା ଏମିତି ଧରିକି ହ୍ୟାଲୋ ଗାଇସ୍, ବାପିକି ଲାଇକ୍ କର, ସବସ୍କ୍ରାଇବ୍ କର ତା ଚ୍ୟାନେଲଟାକୁ। ବାପି ଏଇଟା ଆମର ଭଲ ପିଲା, ମଦ ସିଗାରେଟ କିଛି ଖାଉନି, ଜିମ୍ ଫିମ୍ ଯାଉଛି, ତାକୁ ଜ୍ୱର ହେଇଯାଇଛି। ଦୋକାନକୁ ଜ୍ୱର ହେଇକି ଯାଉଛି। ସାଂଘାତିକ ଜ୍ୱର ମୋତେ ବାଇଶେ ବନେଇଦେଲି। ଆଉ ଆମ ବାପି ଆଉ ଆକାଉଣ୍ଟାଣ୍ଟ ଆମର କ୍ୟାସ୍ କାଉଣ୍ଟର ତା ଭିତରେ ଡ୍ର ଖାଲି ପଇସା ଅଛି। ଆଉ କ'ଣ କରିବା, ଆଜି ରବିବାର ତ ଛୁଟି ପଡ଼ିଯାଇଛି, ଛୁଟି ଟିକେ କାଟିବା, ଟିକେ ପାଲ ଆସିବା ଆଉ। ଚାଲ ଯାହା ରାତିକି ଦେଖା ଆଉ।